ଜଗନ୍ନାଥ କଦଳୀ ମଞ୍ଜା ଗରିବଙ୍କ ପାଇଁ ତିଆରି କରିନାହାନ୍ତି, ବରଂ ମଞ୍ଜା ତରକାରୀକୁ ଏକ ନ୍ୟାଚୁରାଲ ମେଡିସିନ ରୂପରେ ସମସ୍ତଙ୍କ ପାଇଁ ତିଆରି କରିଛନ୍ତି। କିପରି? ମଞ୍ଜା ଡାଇୟୁରେଟିକ୍ ମାନେ ମଞ୍ଜା କିଡନୀକୁ ଅଧିକ ପରିସ୍ରା ତିଆରି କରିବାରେ ସାହାଯ୍ୟ କରିଥାଏ। ରେଗୁଲାର ମଞ୍ଜା ଖାଇଲେ ଆମେ କିଡନୀ ଷ୍ଟୋନ୍ ଏବଂ ଅନ୍ୟ କିଡନୀ ରୋଗରୁ ନିଜକୁ ଦୂରରେ ରଖିପାରିବା। ଲୋ ଗ୍ଲିସେମିକ୍ ଇଣ୍ଡେକ୍ସ ଖାଦ୍ୟ ବ୍ଲଡ଼ ସୁଗାରକୁ ରେଗୁଲେଟ୍ କରିଥାଏ। ମଞ୍ଜା ତନ୍ମଧ୍ୟରୁ ଅନ୍ୟତମ। ମଞ୍ଜା ଖାଇବା ଦ୍ୱାରା ଆପଣ ଗୋଟିଏ ଗୁଳି ମାରି ତିନୋଟି ଶିକାର କରିପାରିବେ, କାରଣ ମଞ୍ଜାର ଲୋ ଗ୍ଲିସେମିକ୍ ଇଣ୍ଡେକ୍ସ ଏବଂ ଅଧିକ ଫାଇବର ଥିବାରୁ ଏହା ସୁଗାରକୁ ଭଲ ଭାବେ ରେଗୁଲେଟ୍ କରେ। ଏହାକୁ ଡାଇବେଟିକ୍ ମାନେ ଅଧିକ ଖାଇବା ଦରକାର। ଏତଦ୍ ବ୍ୟତୀତ ଯେହେତୁ ଏଥିରେ ଫାଇବର ଅଧିକ, ଏହା ଓଜନ କମାଏ ଏବଂ ଏହା କନଷ୍ଟିପେସନକୁ ମଧ୍ୟ ପ୍ରିଭେଣ୍ଟ କରେ। ମଞ୍ଜା ବ୍ଲଡ଼ ପ୍ରେସରକୁ ମ୍ୟାନେଜ କରିଥାଏ। ମଞ୍ଜାରେ ରହିଛି ପୋଟାସିୟମ୍, ଯାହା ବ୍ଲଡ଼ ପ୍ରେସରକୁ ମ୍ୟାନେଜ କରିଥାଏ। ମଞ୍ଜାରେ ଭିଟାମିନ୍ B6 ରହିଛି, ତାହା ହେମୋଗ୍ଲୋବିନ୍କୁ ବୁଷ୍ଟ କରିଥାଏ। ସବୁଠୁ ବଡ଼ କଥା ହେଉଛି ମଞ୍ଜା ଟକ୍ସିନ୍ ଗୁଡ଼ିକୁ ଶରୀରରୁ ବାହାର କରିଥାଏ। ଦର୍ଶକ ବନ୍ଧୁ ଧ୍ୟାନ ଦିଅନ୍ତୁ, ମଞ୍ଜା ଜଗନ୍ନାଥଙ୍କ ପ୍ରଦତ୍ତ ଏକ ପ୍ରାକୃତିକ ଔଷଧି। ଏହା ଗରିବଙ୍କ ଖାଦ୍ୟ ନୁହେଁ। ତେଣୁ ଚେଷ୍ଟା କରନ୍ତୁ ମଝିରେ ମଝିରେ କଦଳୀ ମଞ୍ଜା ଖାଇବା ପାଇଁ। ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମୋତେ ଉତ୍ସାହିତ କରିବା ପାଇଁ। ବନ୍ଦେ ମାତରମ୍।